ଉଚ୍ଚ ଶିଖରେ ଯେବେ ଦେଖେ ଚାହିଁ ପ୍ରଧାନ ପାଟର ସୌନ୍ଦର୍ଯ୍ୟକୁ ତହି ଅତି ମନୋହର ସୁଶରୀର ବହି ଦର୍ଶକ ମନକୁ ନେଉଥାଏ ମୋହି କ୍ଷଣେ ହେଲେ ମନ ନ ଚାହିଁବ ଫେରି ପ୍ରଧାନ ପାଟର ସୌନ୍ଦର୍ଯ୍ୟକୁ ସ୍ମରି ଦର୍ଶକ ହୃଦୟ ପ୍ରିୟ ସହଚରୀ ଅଭୁଲା ଲାଗଇ ଜେହ୍ନେ ସ୍ୱର୍ଗ ପରି ପ୍ରଧାନ ପାଟର କୁଳୁକୁଳୁ ଶବ୍ଦ ଚଢ଼େଇଙ୍କ କିଚିରି ମିଚିରି ଡାକ ଶୁଣି ନିଦରୁ ଉଠେ ଦେବଗଡ଼ ପାହାଡ଼ ଘେରରେ ବନ୍ଦୀ ହୋଇଥିବା ପ୍ରକୃତି ରାଣୀ ଦେବଗଡ଼ ପ୍ରକୃତି ପ୍ରେମୀଙ୍କ ପ୍ରମୁଖ ଆକର୍ଷଣ ବିଶେଷ କରି ପାହାଡ଼ର ଛାତି ଚିରି ବୋହି ଆସୁଥିବା ପ୍ରଧାନପାଟ ଜଳପ୍ରପାତ ସହରର ସୌନ୍ଦର୍ଯ୍ୟ ବୃଦ୍ଧିର ପ୍ରଧାନ ଉତ୍ପ୍ରେରକ ଜଳପ୍ରପାତ ଉପରେ ସାତଟି ଜଳକୁଣ୍ଡ ଅଛି ଯାହାକୁ ଉପରକୁ ଯାଇ ଦେଖିହେବ ପାଖରେ ଅଛନ୍ତି ମା ପ୍ରଧାନୀ ଚାରି ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲାର ଝରଣା ନଦୀ ଏବଂ ପାହାଡ଼ ପର୍ଯ୍ୟଟକଙ୍କୁ ଆନମନା କରିଥାଏ ସେହିଭଳି ମନ୍ଦିର ଐତିହାସିକ ରାଜାଙ୍କ ନଅର ଦେଖିବାକୁ ଲୋକଙ୍କ ଭିଡ଼ ଜମେ ସହର ଉପଖଣ୍ଡ ଝାଡ଼େଶ୍ୱର ମନ୍ଦିର ପୁରୁଣାଗଡ଼ସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ବହୁ ପୁରାତନ ଓଲଟ ବୃକ୍ଷ ଶ୍ରଦ୍ଧାଳୁଙ୍କୁ ଡାକି ଆଣିଥାଏ ଏହି ବରଗଛର ପତ୍ର ଅନ୍ୟ ଗଛ ପରି ସମାନ ନୁହେଁ ଏହାର ପତ୍ରଗୁଡ଼ିକ ପୁରା ଓଲଟା ବର୍ତ୍ତମାନର ବାମୁଣ୍ଡା ପୂର୍ବରୁ ସୁଗୁଡ଼ା ଏବଂ ପୁରୁଣାଗଡ଼ରେ ଆମର ଏ ରାଜଧାନୀ ଥିଲା ତାପରେ ପୁରୁଣାଗଡ଼ରୁ ଦେବଗଡ଼କୁ ସ୍ଥାନାନ୍ତରିତ ହେଲା ରାଜଧାନୀ ତାପରେ ଆମର 30 ଜଣ ରାଜା ରାଜତ୍ୱ କରିସାରିବା ପରେ ଆମର ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ସେତେବେଳେ ଭାନୁଗଙ୍ଗ ତ୍ରିଭୁବନ ଦେବ ରାଜା ଥିଲେ ତାଙ୍କ ସମୟରେ ଏ ଆମର ଦେବଗଡ଼ ରାଜ୍ୟ ଭଲ ଭାବରେ ଉନ୍ନତି କରିଥିଲା ଯେତେ ଆଜି ଡେଭଲପମେଣ୍ଟ ହୋଇଛି ରାଜା ବାସୁଦେବ ସୋଢ଼ଲ ଦେବ ଏବଂ ତାଙ୍କର ପୁତ୍ର ଶୈତାନନ୍ଦ ତ୍ରିଭୁବନ ଦେବ ଏ ଦୁଇ ଜଣ ବାପ ପୁଅ ମିଶି ଦେବଗଡ଼ର ସମସ୍ତ ରକମର ଡେଭଲପମେଣ୍ଟ ଭାଷା ସାହିତ୍ୟ ସଂସ୍କୃତି କଳା କ୍ଷେତ୍ରରେ ସେମାନେ ଉନ୍ନତି କରିଥିଲେ ରାଜରାଜୁଡ଼ା ଅମଳରୁ ଉନ୍ନତ ବୈଷୟିକ ଜ୍ଞାନକୌଶଳ ପାଇଁ ବି ପ୍ରସିଦ୍ଧି ଲାଭ କରିଥିଲା ଦେବଗଡ଼ ସେଥିପାଇଁ ତ ଏହାକୁ କୁହାଯାଉଥିଲା ଉତ୍କଳର ଉଜ୍ଜୟିନୀ ସାହିତ୍ୟ କ୍ଷେତ୍ରରେ ବି ପଛରେ ନଥିଲା ଦେବଗଡ଼ 19th century ଶେଷ ଦଶନ୍ଧିରେ ରାଜା ବାସୁଦେବ ସୁଢ଼ଳ ଦେବ ଏବଂ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ରାଜତ୍ୱ ସମୟରେ ବହୁ କବି ଲେଖକ ଏବଂ ପଣ୍ଡିତମାନଙ୍କୁ ଦେବଗଡ଼ ରାଜଦରବାରକୁ ଅତିଥି ଭାବରେ ଡକାଯାଇଥିଲା ସେମାନଙ୍କ ମଧ୍ୟରୁ ଅନେକଙ୍କୁ ସମ୍ମାନିତ କରାଯାଇ ଉପାଧିମାନ ପ୍ରଦାନ କରାଯାଇଥିଲା ରାଧାନାଥ ରାୟଙ୍କୁ କବିବର ଉପାଧି ଏବଂ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନ ଦିଆଯାଇଥିଲା ସ୍ୱଭାବକବି ଗଙ୍ଗାଧର ମେହେର ଏବଂ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଆଦି କବି ସମ୍ମିଳନୀରେ ସମ୍ମାନିତ ହୋଇଥିଲେ ରାଜା ବାସୁଦେବ ସୁଢ଼ଳ ଦେବ ମଧ୍ୟ ନିଜେ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଥିଲେ ରାଜା ସାର ବାସୁଦେବ ସୁଢ଼ଳ ଦେବ ଏବଂ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ରାଜତ୍ୱ ସମୟରେ ବହୁ ସାହିତ୍ୟିକ ପତ୍ରିକା ପ୍ରକାଶ ହେଉଥିଲା ସମ୍ବଲପୁର ହିତୈଷିଣୀ ସେମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ପତ୍ରିକା ସାହିତ୍ୟିକଙ୍କ ବିକାଶ ନିମନ୍ତେ ଏହି ପତ୍ରିକା ବହୁ ପ୍ରଭାବଶାଳୀ ହୋଇଥିବାର ପ୍ରମାଣ ମିଳେ ସାହିତ୍ୟିକ ସୃଷ୍ଟି ନୂତନ ସଚେତନତା ଐକ୍ୟବଦ୍ଧତା ସୃଷ୍ଟି କରିବାରେ ଏହା ଥିଲା ସହାୟକ ସେହିପରି ଦେବଗଡ଼ର କରୁଡ଼କୁଟର ଜଳବିଦ୍ୟୁତ ପ୍ରକଳ୍ପ ସେତେବେଳେ ସାରା ଦେଶ ପାଇଁ ନୂଆ ଥିଲା ଅବଶ୍ୟ ପରେ ଏହା ବନ୍ଦ ହୋଇଯାଇଥିଲା ସେହିଭଳି ଓସାରିଆ ରାସ୍ତା ସହ ଡ୍ରେନେଜ୍ ସୁବିଧା ବି ଥିଲା ଦେବଗଡ଼ ଜିଲ୍ଲା ଆମର ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଯେମିତି ଐତିହ୍ୟ ପରମ୍ପରା ରହିଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ଓଡ଼ିଆର ସମ୍ବାଦପତ୍ର ଓଡ଼ିଶାରୁ ସମ୍ବଲପୁର ହିତେଶିଣୀ ପ୍ରକାଶ ପାଇଥିଲା ଏଇ ଦେବଗଡ଼ରୁ ପୂର୍ବରୁ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସେଇ ସମ୍ପାଦକ ଥିଲେ ଏଣୁ ବର୍ତ୍ତମାନ ସେ ପେପର ବର୍ତ୍ତମାନ ବନ୍ଦ ହୋଇଯାଇଛି ଛାପାଖାନା ବି ଏଇ ଦେବଗଡ଼ରୁ ପ୍ରକାଶିତ ହେଉଥିଲା ଛାପାଖାନା ଥିଲା ଦେବଗଡ଼ଟା ଦେବତାଙ୍କ ଗଡ଼ ବୋଲି ପ୍ରସିଦ୍ଧ ସେଥିଲାଗି ଏଠି ରାଜବଂଶ ତାଙ୍କର ରାଜଧାନୀ କରିଥିଲେ ଏଇ ଦେବଗଡ଼ଟା ଯେତେବେଳେ ରାଜା ତାଙ୍କ ରାଜବଂଶର ରାଜାମାନେ ସାହିତ୍ୟ ଅନୁରାଗୀ ଥିଲେ ଆଉ ଆମର ଯେଉଁ ରାଜ୍ୟ ଗଠନରେ ବଡ଼ ଭୂମିକା ଗ୍ରହଣ କରିଥିଲେ ପ୍ରକୃତରେ ପର୍ଯ୍ୟଟକଙ୍କୁ ଆନମନା କରେ ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦେବଗଡ଼ ସେଥିପାଇଁ ପ୍ରାକୃତିକ ପରିବେଶରେ ସ୍ୱଚ୍ଛ ନିଶ୍ୱାସ ମାରିବାକୁ ଏଠାକୁ ଛୁଟୁଛି ଲୋକଙ୍କ ସୁଅ ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତ ମିହିରଙ୍କ ସହ ସୌମ୍ୟରଞ୍ଜନ ଧଳ ଏବଂ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ